ବହୁତ ଜୋର ଖରା ବି ହେଇଛି, କେତେ ଜୋର ଯାହାକି ଖରାରେ ବାହାରିବା ବହୁତ କଷ୍ଟକର। ମୋ ପାଖରେ ପାଣି ବି ସରିଯାଇଛି, ବର୍ତ୍ତମାନ ଛାଇନା ଛିଡ଼ା ହେଇ ଦେଖାଯାଉ କେତେବେଳକୁ ଅର୍ଡ଼ର ଆସୁଛି। ଏତେ ଜୋର ଖରା ହେଇଛି ଧାରଣା ବାହାର, ଏଠି ଥଣ୍ଡା ପବନ ଲାଗୁଛି ଯାଇକିନା, ଏଠି ପାଣି ଗଛ ଛାଇ ଅଛି। ମୋ ଦୁଇ ସାଇଡ଼ରେ ଧାନ ଚାଷ ବହୁତ ହେଇଯାଏ, ଏପଟେ ସେଠି ହେଇଛି, ତାପରେ ପାଖରେ ଦେଖିପାରୁଥିବେ ଯାହାକି ମୁଁ ଏବେ ପଳେଇ ଆସିଛି, ପୁରା ଯେମିତି ଗାଁ ଲୁକ୍ ସେମିତି ଏରିଆକୁ ପଳେଇ ଆସିଛି। ମିନିମମ୍ ମୋ ରୁମ୍ ଠୁ ପହଞ୍ଚିଗଲି ମୁଁ ଗାଁ, ଯେମିତି ସେମିତି ପ୍ଲେସ୍ରେ ପହଞ୍ଚିଗଲି। ବର୍ତ୍ତମାନ ଏବେ ଧାନ ଚାଷ ହେଇଛି ଆଗରେ, ଇଏ ପାଣି ମାନେ ଯେମିତି ପୋଖରୀ ଭଳିଆ ପୋଖରୀ ଯେମିତି ସେମିତି ଏଠି ପାଣି ଜମା ହେଇଛି, ରେଡ଼ି ଟ ଗାଁ ଯେମିତି ସେମିତିକା ପ୍ଲେସ୍ରେ ପହଞ୍ଚାଇଛି। ଏପଟରେ ବହୁତ ଜାଗାରେ ବି ଧାନ ଚାଷ ହେଇଛି, ବହୁତ ଜୋର ଖରା ବି ହେଇଛି, କେତେ ଜୋର ଯାହାକି ଖରାରେ ବାହାରିବା ବହୁତ କଷ୍ଟକର। ମୋ ପାଖରେ ପାଣି ବି ସରିଯାଇଛି, ବର୍ତ୍ତମାନ ଛାଇନା ଛିଡ଼ା ହେଇ ଦେଖାଯାଉ କେତେବେଳକୁ ଅର୍ଡ଼ର ଆସୁଛି। ଏତେ ଜୋର ଖରା ହେଇଛି ଧାରଣା ବାହାର, ଏଠି ଥଣ୍ଡା ପବନ ଲାଗୁଛି ଯାଇକିନା, ଏଠି ପାଣି ଧାନ ଚାଷ ହେଇଛି, ଏଠି ଗଛ ଛାଇ ଅଛି। ମୋ ଦୁଇ ସାଇଡ଼ରେ ଧାନ ଚାଷ ବହୁତ ହେଇଯାଏ, ଏପଟେ ସେଠି ହେଇଛି, ତାପରେ ପାଖରେ ଦେଖିପାରୁଥିବେ ଯାହାକି ମୁଁ ଏବେ ପଳେଇ ଆସିଛି, ପୁରା ଯେମିତି ଗାଁ ଲୁକ୍ ସେମିତି ଏରିଆକୁ ପଳେଇ ଆସିଛି। ମିନିମମ୍ ମୋ ରୁମ୍ ଠୁ 15-20 କିଲୋମିଟର ଡିଷ୍ଟାନ୍ସ ହେଇଯିବ। ଚାଲ କେତେବେଳକୁ ଅର୍ଡ଼ର ଆସୁ, ଦେଖି ଖରା ବହୁତ ଜୋର ହେଇଛି ନା। ବହୁତ ସମୟ ହେଲା ରହିଗଲାନି, ତାପରେ ପଳେଇବା କାହିଁକି ନା ବହୁତ ଲେଟ୍ ହେଲାନି, ଅଧଘଣ୍ଟା କାଳ ଏଠି ଛିଡ଼ା ହେଲାନି, ଗୋଟେ ବି ଏତେ ପର୍ଯ୍ୟନ୍ତ ଅର୍ଡ଼ର ଆସୁନାହିଁ। ଆକୁ ଏବେ ରୋଡ଼ କମେଇବା, ରୁମ୍ ଆଡ଼କୁ ଏବେ ବର୍ତ୍ତମାନ ମାଡ଼ିଯିବା, ଚାଲ ପୁଣି ଦେଖିନେ କେମିତି ହେଲା। ଟମାଟୋ ଚାଷ ହେଇଛି ଦେଖିପାରୁଥିବେ, ଏଠି ଧାନ ଚାଷ ହେଇଛି, ଟମାଟୋ ଚାଷ, ଟମାଟୋ ପାଚିଗଲାନି। ଗାଁ ଲୋକ ଯେମିତି ଗାଁରେ ଯେ ବିଲରେ ଯେ ବିଲ ବାଡ଼ି ମାନେ ବିଲ ବନ୍ଧ ଗଲା ବେଳେ ସେମିତି ପୁରା ଠିକ ପ୍ଲେସ୍ଟା ହେଇଛି, ରାସ୍ତା ବି ସେମିତି ଏକା। ହଉ ଚାଲ ଯିବା, ବହୁତ ଟାଇମ୍ ହେଇଗଲାଣି, ବାଏ ବାଏ ଟାଟା। ଚାଲ ଆଗକୁ ଯିବା, କ'ଣ ହେଉଛି, ଅର୍ଡ଼ର କେତେବେଳକୁ ଆସୁଛି ଦେଖିବା।